ଆଜି ପୋଲଟପୁରର ଇଏ ଜାତୀୟ ସ୍ତରର ଦିବ୍ୟାଙ୍ଗ ସେବା ଅନୁଷ୍ଠାନର ପରିସର ବାହାରେ ଉତ୍କଳ ବିପନ୍ନ ସହାୟତା ସମିତି ତରଫରୁ ଗୋଟିଏ ଧର୍ମଶାଳାର ଆଧୁନିକ ଧର୍ମଶାଳାର ଲୋକାର୍ପଣ କରାଗଲା। ରାଜ୍ୟ ବାହାରୁ ରାଜ୍ୟ ଭିତରୁ ଅନେକ ଗରିବ ଲୋକମାନେ ଆସନ୍ତି ଏଠି ଚିକିତ୍ସା ପାଇଁ। ଗୋଟିଏ ଅଗ୍ରଣୀ ସେବା ସଂଗଠନ ଭାବେ, ସ୍ୱୟଂସେବୀ ସଂଗଠନ ଭାବେ ଉତ୍କଳ ବିପନ୍ନ ସହାୟତା ସମିତି ଗୋଟିଏ ବଡ଼ କାମ ଏ ଅଞ୍ଚଳ ପାଇଁ ଦାୟିତ୍ୱ ନେଲେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ଆମ ବିଭାଗର ଭାରତ ସରକାରଙ୍କର କର୍ପୋରେଟ୍ ସୋସିଆଲ୍ ରେସ୍ପନ୍ସିବିଲିଟି ଫଣ୍ଡରୁ ୟାକୁ ନିର୍ମାଣ କରିବାର ସେମାନେ ଆମକୁ ସୌଭାଗ୍ୟ ଦେଲେ। ମୁଁ ଏ ପ୍ରକଳ୍ପର ଶୁଭ ଉଦ୍ଘାଟନ ଅବସରରେ ଏଠି ଲାଭ ନେବା ପାଇଁ ଥିବା ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛି। ଏ ଅଞ୍ଚଳ ପାଇଁ ଲାଭ ଦେବ।